କେମିତି ହବ? ସେ ଭିତରେ ତ କହିଥିଲେ ନା ଏବେ ତାଙ୍କର ଗଲା ପରେ ଆମେ ଦେଖିବା ଆମର ରହିଛି ଆଜ୍ଞା ଏଟା ଆଜ୍ଞା ଆମର ଗୋଟେ ଆଜ୍ଞା ମାନବିକତା ରହିବା ଦରକାର ବୁଝିଲେ ସାର୍। ଆପଣଙ୍କର ଗୋଟେ ମାନବିକତା ରହିବା ଦରକାର ଯେ ବିଡିଓ ସେଇଠି ଚିନ୍ତା କରିବେ କି ତହସିଲଦାର ଯେ ତା ପଞ୍ଚାୟତର ସରପଞ୍ଚ ଆସି କହୁଛି ଯେ ହବାଟା ଏଟା ନିହାତି ଜରୁରୀ ବୁଝିପାରୁଛନ୍ତି କି ଟିକେ ଆଜ୍ଞା ଲାଗି କରନ୍ତୁ କେମିତି ସେ ଲୋକରା ଖୁସି ରହିଲେ ଆପଣଙ୍କ ପଞ୍ଚାୟତ ଲୋକ ଖୁସିରେ ରହୁଛି। ଆମେ ଆଜ୍ଞା କେଉଁଝରରୁ ଆସି କିଛି ନେଇଯିବୁନୁ ଆମେ କହୁନୁ ଯୋଜନା ଆମ ପାଇଁ ଯୋଜନା ଆଜ୍ଞା ସରକାରଙ୍କ ଯୋଜନା ଗରିବ ଲୋକଙ୍କ ପାଇଁ ଯଦି ସେମାନେ ଉପକୃତ ନ ହେବେ ତାହେଲେ ସେ ଯୋଜନା ରହିକି ଲାଭ କ'ଣ ମତେ କହୁନାହାନ୍ତି ଖାଲି ତ ଆପଣ ହେଲେ ସର୍ବେସର ଆପଣ ଯାହା କରେଇବେ। ହଁ ଏଇଥିପାଇଁ ଆପଣଙ୍କୁ ଟିକେ ଖାଲି ଆପଣଙ୍କ ନଜରକୁ ଦେବା ପାଇଁ ଆସିଥିଲୁ। ଆପଣ କୋଉ ଟାଇମ୍ ଦେବେ ଆମେ ବିଡିଓଙ୍କୁ ଦେଖା କରିବୁ ଆପଣଙ୍କୁ ସାଥିରେ ନେଇକି। ଆମ ଘର କୋରେଇ ଆପଣ ଆସନ୍ତୁ ସେଠି ଆପଣଙ୍କ ଜରିଆରୁ ଯଦି ନ ହବ ଆମେ ଯିବୁ ସାଙ୍ଗରେ ଯଦି ଆଜ୍ଞା ସେତିକି ହବ ଆମର ତ ନିଶ୍ଚିତ ହେଇକି ରହିବୁ ନା ଆମେ ଯଦି ଆପଣଙ୍କ ବୁଝାବୁଝି ଘରଟା କୋଉଠି